ଗାଡ଼ିଟା ଗଳି ପଡ଼ିଛି ଆଜି 3 ନମ୍ବର ଗାଡ଼ି ଗଳାଟା। ଆଜି ତ ଆମ ଗାଡ଼ି ନାହିଁ, ଆଜି ଅଲଗା ଗାଡ଼ି ଗୋଟେ ଫୋନ୍ କରିଥିଲୁ, ସେ ତ ମନା କରୁଛି ଆସିବନି ବୋଲି, ଆଉ ଫୋନ୍ ଉଠଉନି। ଆଉ କ'ଣ କରିବା, ନିଜେ ନିଜେ ବଲ୍ଲା ମାରି ଆଜି ଉଠେଇବା। ଆଉ ଭାଇ ବଲ୍ଲା ମାରିଲେ ଉଠିବଟି? ହଁ ବଲ୍ଲା ମରା ହବ, ବଲ୍ଲା ମରା ହେଇକି ଉଠିବ। ଆଉ ଆମର ସମସ୍ତେ ଅଛେ ଏଇ ବାଲି ବିଲରେ ବଲ୍ଲା ମରା ହେଇ ଗାଡ଼ି ବେଶୀ ଗଳିନି, ହାଲକା ହାଲକା ଗଳିଛି। ଉଠିବା ସମୟରେ ଗଳିଛି ଆଉ ଇଏଟା ଆଉ ଗାଡ଼ି ଆଉ ଉଠିଯିବ ପୁପୁନୁ ରେଡି। ଆଉ ଆମ ଗାଡ଼ି ତ ଗଳି ପଡ଼ିଛି, ବଲ୍ଲା ବନ୍ଧା ହେଇଗଲା, ଗାଡ଼ି ଉଠିବ, ଷଣ୍ଢ ଉଠିବ। ଆସ ଏଇପଟ ଚକାଟା ଅଧିକା ଗଳିଛି, ଏଇଟା ଅଧିକା ଗଳିଛି, ଉଠିଯିବ ନା ରେଡି। ବଲ୍ଲା ବାନ୍ଧିକି ଉଠେଇବା। ଟଣା ହେଲା।